ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଆଖିକୁ ରଙ୍ଗୀନ, ନୀଳ, ଲାଲି, କଳା, ଧଳା, ଯେକୌଣସି କଲର୍ ଆପଣ ଦେବାକୁ ଚାହୁଁଛନ୍ତି ଆପଣ ଆଖିକୁ, ବହୁତ ବଢ଼ିଆ ଆପ୍ଲିକେସନ୍। ଇଏ ଆପଣ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଇଏ ଦେଖନ୍ତୁ, ଇଏ ଆପ୍ଲିକେସନ୍ର ନାଁ ହେଉଛି ନାଇସ୍ ଆଇଜ୍, ନାଇସ୍ ଆଇଜ୍ ଷ୍ଟାଇଲ୍ ଆପ୍ଲିକେସନ୍, ନାଇସ୍ ଆଇଜ୍ ଲାଇଭ୍ ଆପ୍ଲିକେସନ୍। ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଦେଇଦେଇଛି, ନହେଲେ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରନ୍ତୁ ନାଇସ୍ ଆଇ, ନାଇସ୍ ଆଇ ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ ନାଇସ୍ ଆଇ ଆସିଯିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରନ୍ତୁ ନାଇସ୍ ଆଇ। ଦେଖନ୍ତୁ ବର୍ତ୍ତମାନ ମୋର ପ୍ଲେ ଷ୍ଟୋର୍ ଅନ୍ ହୋଇଯାଇଛି। ଆପଣ ଏଠି ନାଇସ୍ ଆଇ କରିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ ନାଇସ୍ ଆଇ ଆପଣ ଆସିଯାଇଛି। ଆଇ କଲର୍ ଚେଞ୍ଜର୍ କ୍ୟାମେରା ଆପଣ ପ୍ରଥମେ ଯେଉଁ ଆସିଯାଇଛି ସେଇଆକୁ ସେଇ ବର୍ତ୍ତମାନ ଦେଖନ୍ତୁ, ଆଇ କଲର୍ ଚେଞ୍ଜର୍ କ୍ୟାମେରା ଆପଣ ନାଇସ୍ ଆଇଜ୍ ସର୍ଚ୍ଚ କରିବେ ତ ନାଇସ୍ ଆଇଜ୍ ଲାଇଭ୍ ସର୍ଚ୍ଚ କରିଦେବେ, ନହେଲେ ଖାଲି ନାଇସ୍ ଆଇଜ୍ ସର୍ଚ୍ଚ କରିଦେବେ, ଆଇ କଲର୍ ଚେଞ୍ଜର୍ କ୍ୟାମେରା ଇଏ ଆସିଯିବ। ତାକୁ ଆପଣ ସିଧା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ ଅଟୋମେଟିକ୍ ମାଗିବ, ଆପଣ ଇନଷ୍ଟଲ୍ କରିନେବେ। ତାହେଲେ ଇନଷ୍ଟଲ୍ କରିସାରିଲା ପରେ ପ୍ଲେ ଷ୍ଟୋର୍ରେ ଏସବୁ କାମ ଆପଣ ପ୍ଲେ ଷ୍ଟୋର୍ରେ ହିଁ କରିବେ। ଦେଖନ୍ତୁ 1 ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି, 4.5 ରେଣ୍ଟିଂ ଅଛି, 7,522 ଲୋକ ତାକୁ ରେଣ୍ଟିଂ ଦେଇଛନ୍ତି ଆଇ କଲର୍ ଚେଞ୍ଜ କ୍ୟାମେରା। ଠିକ୍ ଅଛି, ଆପଣ ତାକୁ ସିଧା ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଆପଣ ପ୍ରଥମେ ଯେଉଁ ଲେଖା ହେଇଛି ଫଟୋ ଏଡିଟର୍, ତା'ପରେ ଦେଇଛି ଲାଇଭ୍ ମୋଡ଼। ଯଦି ଆପଣମାନେ ଲାଇଭ୍ ମୋଡ଼ ଫଟୋ ଏଡିଟର୍ କରୁଛନ୍ତି, ଗ୍ୟାଲେରୀ ଆପଣଙ୍କୁ ସିଧା ଆପଣଙ୍କ ଗ୍ୟାଲେରୀକି ଆପଣଙ୍କୁ ସିଏ ନେଇଯିବ। ନେଇଗଲା ପରେ ଆପଣ ସିଧା କ'ଣ କରିବେ ନା, ସିଧା ଆପଣଙ୍କ ଗ୍ୟାଲେରୀକୁ ଯାଇକି ଆପଣଙ୍କ ଗ୍ୟାଲେରୀକୁ ଆପଣ ପଳାଇବେ। ଆପଣ ଗ୍ୟାଲେରୀକୁ ଯାଇକି ଯାହାର ବି ଆଖି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପଣ ସିଧା ସେଠି ସେଇ ଫଟୋକୁ ଚୁଜ୍ କରିନେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ଫଟୋ, ମୋର ଏଇ ଫଟୋକୁ ମୁଁ ଆଖି ଚେଞ୍ଜ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ତାକୁ ବର୍ତ୍ତମାନ ମୁଁ ଦେଖନ୍ତୁ, ଇଏ ହେଉଛି ମୋର ଫଟୋ। ମୁଁ ଏଇ ଫଟୋକୁ ବର୍ତ୍ତମାନ ଆଖିର ଇଏ ଚେଞ୍ଜ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଆଖି ସିଧା ଆଖି ଡୋଳାରେ ଆଣିକି ଲଗାଇ ଦିଅନ୍ତୁ। ଠିକ୍ ଅଛି, ଲଗାଇ ସାରିଲା ପରେ ଓକେ କରନ୍ତୁ। ତଳେ ଦେଇଛି ତଳେ ଦେଖନ୍ତୁ ରାଇଟ୍ ବଟନ୍ ଦେଇଛି, ମାନେ ଟିକ୍ ବଟନ୍ ଦେଇଛି, ଆପଣ ସିଧା ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କ ଆଖିକି କେତେ ଛୋଟ କରିବେ କି ବଡ଼ କରିବେ, ସିଏ ଆପଣଙ୍କୁ ଛୋଟ ବଡ଼ କରିବା ପାଇଁ ପରମିସନ୍ ମାଗିଲା। ମାନେ ଆପଣ କେତେ ଆଖିକି ଆପଣ କେତେ ଛୋଟ କରିବା ପାଇଁ ଚାହୁଁଛନ୍ତି, କେତେ ଆପଣ ଏଇଠି ହାତ ଲଗାଇକି ସୁଇପ୍ କରିକି ଆପଣଙ୍କ ଆଖିକି ଛୋଟ କରିନିଅନ୍ତୁ। ଆପଣଙ୍କ ଆଖି ସାଇଜ୍ର ମାନେ ଆଖି ଡୋଳା ଯେଉଁ କଳା ଡୋଳା ଯେଉଁ ପୁଅ ଡୋଳା କହନ୍ତି ଆପଣମାନେ ଓଡ଼ିଆ ଭାଷାରେ କହନ୍ତି ପୁଅ ଡୋଳା ବୋଲି କହନ୍ତି, ଆପଣ ତାକୁ ଦେଖିନିଅନ୍ତୁ। ସେତିକି ଅନୁସାରେ ଆପଣଙ୍କ ହିସାବରେ ଆପଣ ଛୋଟ କରିନିଅନ୍ତୁ। ଛୋଟ କରିସାରିଲା ପରେ ଆଉ ଆପଣଙ୍କର ଆଉ କିଛି କାମ ନାହିଁ। ଛୋଟ କରିସାରିଲା ପରେ ବାସ୍ ଏତିକି ଛୋଟ କରିଦେଲେ, ଛୋଟ କରିଦେଇ ସାରିଲା ପରେ ତଳେ ଦେଇଛି ରାଇଟ୍ ବଟନ୍ ମାନେ ଟିକ୍ ବଟନ୍, ଆପଣ ସେଠାରେ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଏଠି ଆପଣଙ୍କୁ ଦେଇଛି ଆଖି ଆପଣଙ୍କୁ ସେଟ୍ କରିବା ପାଇଁ, ମାନେ ଆପଣଙ୍କ ଆଖିକି କେମିତି ରଙ୍ଗ ମାନେ ବଡ଼ କରିବେ କି ଛୋଟ କରିବେ କି ଆହୁରି ସ୍ମାଇଲ୍ କରିବେ, ଆପଣଙ୍କ ଆଖି ଦେଇଛି ଏଠି ଡୋନ୍ କରନ୍ତୁ। ଆଉ ଆପଣଙ୍କ ଆଖିକି ଆପଣ ହାତ ଲଗାଇ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଇଏ ହାତ ଲଗାଇ ଆଡ଼ଜଷ୍ଟମେଣ୍ଟ ଆପଣ କରିନିଅନ୍ତୁ। ଦେଖିବେ ଆପଣଙ୍କ ଆଖିକୁ କେତେ ଆଟ୍ରାକ୍ଟିଭ୍ ମୋଡ଼ ଦେବ ଏଇ ଆଖିର, ଯାହା ଆମର ହେଉଛି ସବୁଠାରୁ ବହୁତ ଭଲ ଅଙ୍ଗ ହେଉଛି ଆଖି, ଯେଉଁଟାକି ପାୱାର ଅଫ୍ ଲାଇଫ୍, ମାନେ ଆମ ଜୀବନର ସବୁଠାରୁ ବହୁତ ମାନେ ପାୱାର ଅଙ୍ଗ ହେଉଛି, ପାୱାର ଶରୀରର ପାୱାର ଅଙ୍ଗ ହେଉଛି ଆମର ଆଖି। ସେଥିପାଇଁ ଆଖିକି ସବୁଠାରୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଇଛି। ଆପଣମାନେ ନିଶ୍ଚିନ୍ତ ଦେଖିନିଅନ୍ତୁ, ଏଇ ଆଖିକି ଆପଣ ଯଦି ବିଭିନ୍ନ ଷ୍ଟାଇଲ୍ କରିପାରିବେ, ଆଖିକି କଲର୍ ଚେଞ୍ଜ କରିପାରିବେ, ତାହେଲେ ଆପଣଙ୍କ ଫଟୋ ଆଟ୍ରାକ୍ଟିଭ୍ ହୋଇପାରିବ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ମୋ ଫଟୋକୁ ମୁଁ ନିଜେ ଆଟ୍ରାକ୍ଟିଭ୍ କରିକି ଦେଖାଇବି, ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ଆଡ଼ଜଷ୍ଟ ହୋଇଯାଇଛି, ଆଡ଼ଜଷ୍ଟ ହୋଇସାରିଲା ପରେ ଆପଣ ତଳ ଟିକ୍ ବଟନ୍ରେ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କୁ ମାଗିଲା ଆଇ କଲର୍, ଆଇ ସ୍ୟାଡ଼ୋ, ବ୍ୟାକ୍ଗ୍ରାଉଣ୍ଡ ଫିଲ୍ଟର। ଆପଣ ଯଦି ଆଇ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେଠି ଆପଣ ହାତ ଲଗାନ୍ତୁ।
ହାତ ଲଗାଇଲେ ସାରିଲା ପରେ ଦେଖନ୍ତୁ ଆପଣଙ୍କର ଆଇ କଲର୍ ସିଏ ଆପଣଙ୍କୁ ବିଭିନ୍ନ ପ୍ରକାର କଲର୍ର ଆପଣଙ୍କୁ ଦେଖାଇବ। କେଉଁ ଟାଇପ୍ର କଲର୍ ଆପଣ କରିବା ପାଇଁ ଚାହୁଁଛନ୍ତି, ବ୍ରାଇଟ୍ ଯଦି କରିବା ପାଇଁ ଚାହୁଁଛନ୍ତି ଏମିତି ବି କରିପାରିବେ, କ୍ୟାଟ୍ ଆଇ ଯଦି କରିବା ପାଇଁ ଚାହୁଁଛନ୍ତି ଏମିତି କରିପାରିବେ, ସ୍ପେସିଆଲ୍ ଯଦି କରିବା ପାଇଁ ଚାହୁଁଛନ୍ତି ଆକୁ ବି ରଖିପାରିବେ, ଫ୍ଲାଗ୍ ଟାଇପ୍ର ଯଦି କରିବା ପାଇଁ ଚାହୁଁଛନ୍ତି ଆକୁ ବି ରଖିପାରିବେ, ବ୍ଲୁ କରିବା ପାଇଁ ଚାହୁଁଛନ୍ତି, ବ୍ରାଉନ୍, ଗ୍ରୀନ୍, ସବୁ ପ୍ରକାର ଆଦର ସିଷ୍ଟମ୍ ଦେଇଛି। ଆପଣ ଯଦି ଗ୍ରୀନ୍ କରିବା ପାଇଁ ଚାହୁଁଛନ୍ତି ଏଠି ଆପଣ ହାତ ଲଗାଇଦେବେ, ଦେଖନ୍ତୁ ଆପଣଙ୍କ ଆଖି ବର୍ତ୍ତମାନ ମୋ ଆଖି ଗ୍ରୀନ୍ ହୋଇଗଲା। ତାକୁ ଯଦି ବ୍ଲେଣ୍ଡ କରିବା ପାଇଁ ଚାହୁଁଛନ୍ତି ଏଠି ବ୍ଲେଣ୍ଡ ବି କରିପାରିବେ, ବିଭିନ୍ନ ବହୁତ ବଢ଼ିଆ ଫଟୋ ଏଡିଟିଂ ଆଖିକି ବି କରିପାରିବେ, ସବୁକିଛି ଇଏ କରିପାରିବେ। ଠିକ୍ ଅଛି, ଫେର୍ ସେଇ କଲର୍କୁ ଯାଆନ୍ତୁ, କଲର୍କୁ ଗଲା ପରେ ବ୍ଲୁ ବି ଅଛି, ଆପଣ ବ୍ଲୁ ବି ନେଇପାରନ୍ତି। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କ ଆଖି ବ୍ଲୁ ହୋଇଗଲା। ଫେର୍ ସେଇ କଲର୍କୁ ଯାଆନ୍ତୁ, ଆପଣ ଫେର୍ ବ୍ରାଉନ୍ ଅଛି, ବ୍ରାଉନ୍ରେ ଯଦି କିଛି ଚାହୁଁଛନ୍ତି ରଖିବା ପାଇଁ ରଖନ୍ତୁ, ୟେଲୋ ଅଛି, ଅରେଞ୍ଜ ଅଛି, ରେଡ଼୍ ଅଛି, ଆପଣ ଯେକୌଣସି ଜିନିଷ ଚାହୁଁଛନ୍ତି। ବର୍ତ୍ତମାନ ଏଇ ରେଡ଼୍ ରଖିଲି, ଦେଖନ୍ତୁ ବର୍ତ୍ତମାନ ମୋ ଆଖି ରେଡ଼୍ ହୋଇଗଲା। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ଆଖିକି ଆପଣ ଚୁଜ୍ କରିପାରିବେ, ଆଉ ଆପଣଙ୍କ ଆଖିକି ବଡ଼ ଛୋଟ ବି କରିପାରିବେ। ମୁଁ ବହୁତ ଛୋଟ ଦେଇଥିଲି କାହିଁକିନା ଏଥିରେ ଦେଖାଯାଉନଥିଲା ବୋଲି ଛୋଟ ଦେଇଥିଲି, ଦେଖନ୍ତୁ ମୋ ଆଖିକି କେମିତି ମାନେ ଲାଲ କରିଦେଇଛି, ବହୁତ ବଢ଼ିଆ ଇଫେକ୍ଟିଭ ହେବ। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ, ଏ ଆପ୍ଲିକେସନ୍ ନାଁ ହେଉଛି ଆଇ କଲର୍, ଆଇ କଲର୍, ଆଇ କଲର୍ ଲାଇଭ୍ ଆପ୍ଲିକେସନ୍। ଆପଣ ନିଜେ ଚେକ୍ କରନ୍ତୁ, ଆଉ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଆପଣଙ୍କ ଫଟୋକୁ କାଫି ଡିକ୍ଲାରେସନ୍ ଫଟୋ ଆପଣ ଦିଅନ୍ତୁ, ଯେଉଁଟାକି କାଫି ଆଟ୍ରାକ୍ଟିଭ୍ ଆଉ ହାଇଲାଇଟେଡ୍ ଫଟୋ, ଯେଉଁଟାକି ପାୱାର୍ ଅଫ୍ ଲାଇଫ୍, ସେ ଫଟୋ ଆପଣ ରଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦିସ୍ ଇଜ୍ ଦ ବେଷ୍ଟ ଆମାଜିନ୍ ଆପ୍ଲିକେସନ୍। ତାପରେ ଆପଣ ଆକୁ ବି ବହୁତ, ବର୍ତ୍ତମାନ ତ ଆଖି ଚେଞ୍ଜ କରିବାର ମୁଁ ଆପଣମାନଙ୍କୁ ସିଷ୍ଟମ୍ ଦେଖାଇଦେଲି, ପ୍ରୋସିଜର୍ କହିଦେଲି, ଆପଣ ଚାହିଁଲେ ସେମିତି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ସେ ପ୍ରୋସିଜର୍ କହିଦେଲି। ତାପରେ ଫେର ଆପଣ ବ୍ୟାକ୍ ଯାଆନ୍ତୁ, ବ୍ୟାକ୍ ଗଲାପରେ ମୁଁ ଆପଣଙ୍କୁ କହୁଛି ତଳେ ଦେଇଛି ଆଇ ସାଡ଼ୋ, ଆଇ ସାଡ଼ୋ ମାନେ ଆଇ ସାଡ଼ୋ ହେଉଛି ଆପଣ ଦେଖିନେବେ ଫ୍ରେଣ୍ଡସ୍, ଆଇ ସାଡ଼ୋ ଦେଖନ୍ତୁ ଏଇ ଟାଇପ୍ର ଦେଇଛି, ଆ ଭିତରେ ଆପଣ ଚାହିଁବେ ଯଦି କିଛି ରଖିବା ପାଇଁ, ମାନେ ଆଖି ପତା ଭିତରେ ବି କିଛି ଲାଲ ଲାଲ ଆସୁଥିବ, ଯେମିତି ଲେଡ଼ିଜ୍ ମାନେ ଯେମିତି ବିୟୁଟି ପାର୍ଲର୍ରେ ମେକଅପ୍ ହେଇକି ଆସିଲା ପରେ ତା ଆଖି ପତା ତଳେ ବି କିଛି ଲାଲ ଆସୁଥିବ, କି କୌଣସି ପାର୍ଟି କୋଇ ବାର୍ ଡ୍ୟାନ୍ସକୁ ଆପଣ ଗଲା ପରେ ଆପଣ ଦେଖିଥିବେ, କି ହୋଟେଲ୍ରେ କୌଣସି ଆପଣ ଦେଖିଥିବେ, କି ଆଇଟମ୍ ଇଏରେ ଦେଖିଥିବେ, ଯେ ଯେତେବେଳେ ଝିଅମାନେ ମଡ଼େଲର୍ ମାନେ କି ଝିଅମାନେ କି ଆଜିକାଲି ତ ନ୍ୟୁ ଫ୍ୟାସନ୍, ଏସବୁ ନୂଆ ଫ୍ୟାସନ୍, ଯେ କୌଣସି କପଡ଼ାକୁ ବି ଚିରା କପଡ଼ାକୁ ପିନ୍ଧିକି ବି କହୁଛନ୍ତି ଇଏ ନୂଆ ଫ୍ୟାସନ୍, କାହିଁକିନା ବର୍ତ୍ତମାନ ହେଉଛି ନ୍ୟୁ ଜେନେରେସନ୍, ନୂଆ ଫ୍ୟାସନ୍ରେ ଚାଲିଛି। ଆପଣମାନେ ସେଇ ଫ୍ୟାସନ୍କୁ ଆପଣ ହାତ ମିଳେଇ ତାଳ ମିଳେଇ ଆପଣଙ୍କୁ ଚାଲିବାର ଅଛି, ଯଦି ଆପଣ ହାତ ମିଳେଇ ସେଇ ଯୁଗ ଅନୁସାରେ ଯଦି ଆପଣ ହାତ ମିଳେଇ ନ ଚାଲୁଛନ୍ତି କି ତାଳ ମିଳେଇ ନ ଚାଲୁଛନ୍ତି, ତାହେଲେ ଆପଣ ପଛରେ ପଡ଼ିଯିବେ, ଆପଣ ପଛେଇ ଯିବେ, ଠେକୁଆ ବି ଆପଣଙ୍କ ଆଗରେ ପଳାଇଯିବ, ସରି ଟର୍ଟଲ୍ ମାନେ କଇଁଛ ବି ଆପଣଙ୍କ ଆଗରେ ପଳାଇଯିବ, ହେଲେ ଆପଣ ଠେକୁଆ କି ସ୍ପିଡ୍ ସେୟାର ହେଇକି କି ବାଘ ସିଂହ ହେଇକି ବି ଆପଣ ପଛରେ ପଡ଼ିଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ସମୟ ସହିତ ତାଳ ମିଳେଇକି ଚଳିବା ଆପଣଙ୍କର ନିହାତି ନେସେସରୀ ଆଜିର ଲାଇଫ୍ରେ, ଟୁଡେ ଲାଇଫ୍ରେ। ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିଥିଲେ ସାଡ଼ୋ କଲର୍ ଆପଣ ଏଠୁ ଚୁଜ୍ କରିନିଅନ୍ତୁ, ଯେକୌଣସି ସାଡ଼ୋ କଲର୍ ଆପଣ ଓକେ କରିନିଅନ୍ତୁ, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ଆଖି ତଳ ଲାଲ କରିଦେଲା, ସାଇଡ଼୍ରେ ବି ଲାଲ କରିଦେଲା, ବିଭିନ୍ନ ସିଷ୍ଟମ୍ ଆପଣ କରିପାରିବେ, ମୁଁ ଆପଣଙ୍କୁ ଦେଖାଇଲି। ଆଉ ଯଦି ଏ ଫଟୋକୁ ଆପଣ ପୁଣି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣ ତଳେ ଅପସନ୍ ଦେଇଛି ଦେଖନ୍ତୁ ସେଭ୍, ସେଭ୍ ଅପସନ୍ ଆପଣ ହାତ ଲଗାଉଛନ୍ତି ସିଏ ଆପଣଙ୍କୁ ସେଭ୍ ଅପସନ୍ କରିବା ପାଇଁ ସେଭ୍ ଅପସନ୍ ଦେଖେଇଲା, ବର୍ତ୍ତମାନ ସେଭ୍ ମୁଁ କରିଦେଲି, ସେଭ୍ କଲା ପରେ ଅଟୋମେଟିକ ଆପଣଙ୍କ ଆମ ଗ୍ୟାଲେରୀରେ ଯାଇକି ସିଏ ସେଭ୍ ହେଇଯାଇଥିବ। ବାସ୍ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଆଖିର ମୁଁ ଯଦି ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଖିକି ମୁଁ ଯଦି ବଢ଼େଇ ଦେଇଥାନ୍ତି ଟିକିଏ ଆହୁରି ବହୁତ ଭଲ ଲାଗିଥାନ୍ତା, ମୁଁ ଏ ବଢ଼େଇକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଟିକିଏ ଆପଣ ଦେଖିନେବେ ଆହୁରି ସେଇ ଫଟୋକୁ ମୁଁ ବଢ଼େଇକି ଦେଖାଉଛି, ବଢ଼େଇଦେଲି। ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ ଆଗରୁ ଯେମିତି ଫଟୋ ମୁଁ କ୍ଲିୟର୍ କରିଥିଲି ସେଇ ଟାଇପ୍ରେ ହେଉଛି କି ନାହିଁ। ଠିକ୍ ଅଛି, ଦେଖନ୍ତୁ ଏଇ ବର୍ତ୍ତମାନ ଆଖି କଲର୍ ମୋର ବଢ଼ିଗଲା, ଫେର ଆଇ କଲର୍ ମୁଁ ଦେଇଦେଉଛି, ଦେଖନ୍ତୁ ଲାଲ ନହେଲେ ଗ୍ରୀନ୍ ଦେଇଦେଉଛି, ମୁଁ ବର୍ତ୍ତମାନ ଗ୍ରୀନ୍ ଦେଇଦେଉଛି, ହଁ ଏଇ ଟାଇପ୍ର ଦେଇଦେଉଛି, ଇଏ ବି ଆହୁରି ବହୁତ ଭଲ। ଠିକ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଚୁଜ୍ ଅନୁସାରେ ଆପଣ ଦେବେ, ଦେଖନ୍ତୁ ଗ୍ରୀନ୍ ମୁଁ ଏଇ ଦେଇଦେଉଛି। ଠିକ୍ ଅଛି, ଦେଖନ୍ତୁ ଆଖିକି ମୋର ଗ୍ରୀନ୍ କରିଦେଲା, ବିଭିନ୍ନ ସିଷ୍ଟମ୍ କରିଦେଲା, ଆପଣ ଏଇ ଟାଇପ୍ରେ ଚାହିଁଲେ କରିପାରିବେ। ଯଦି ସେଭ୍ କରିବାକୁ ଚାହୁଁଛନ୍ତି ତଳେ ସେ ବଟନ୍ ସେଭ୍ ଅପସନ୍ ଦେଇଛି, ଆପଣ ହାତ ଲଗାଇ ସେଭ୍ କରିଦେବେ, ଆଉ ଯଦି ସାର୍ କରିବାକୁ ଚାହୁଁଛନ୍ତି ଡାଇରେକ୍ଟ ଆପଣ ଇଣ୍ଟର୍ନାଲ୍ ସାର୍ କରିବାକୁ ଚାହୁଁଛନ୍ତି, କୌଣସି ଡୁଫଲ୍ଟ ସରି କୌଣସି ଡୁଫଲ୍ଟ ଆପ୍ଲିକେସନ୍ ହେଉ କି କୌଣସି ମାନେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ସାର୍ କରିବାକୁ ଚାହୁଁଛନ୍ତି, ଯେମିତି ହ୍ୱାଟ୍ସଅପ୍, ଫେସବୁକ୍, ହାଇକ୍,
ଯେକୌଣସି ଆପ୍ଲିକେସନ୍ ଆପଣ ଯଦି ସାର୍ କରିବାକୁ ଚାହୁଁଛନ୍ତି, ଏଠି ସାର୍ ବଟନ୍ ହାତ ଲଗାଇବେ, ସିଏ ଆପଣଙ୍କୁ ଦେଖାଇବ ଇଣ୍ଟରନାଲ୍ କୌଣସି ଯେଉଁ ଆପ୍ଲିକେସନ୍ ସାର୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଦେଖାଇବ, ଫେସବୁକ୍ ହ୍ୱାଟ୍ସଅପ୍ ସବୁକିଛି ଦେଖାଇବ, କୌଣସି ଗ୍ରୁପ୍ ବି ଆପଣଙ୍କୁ ସୋ କରିବ, ଆପଣ ଚାହିଁଲେ ଆପଣ ଏଠି ସାର୍ କରିପାରିବେ, ହାତ ଲଗାଇ ସାର୍ କରିପାରିବେ। କେବଳ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡ, ଯେଉଁଟାକି ଆପଣମାନଙ୍କ ଫଟୋକୁ, ଆପଣଙ୍କ ଆଖିକୁ, ପାୱାର ଅଫ୍ ଲାଇଫ୍କୁ ଆପଣ ବିଭିନ୍ନ ଆଟ୍ରାକ୍ଟିଭ୍ କରିପାରିବେ, ଆଉ ସମସ୍ତଙ୍କ ପାଖରେ ବହୁତ କାଫି ବଢ଼ିଆ ନାଁ କମାଇ ପାରିବେ, ଆଉ କାଫି ବଢ଼ିଆ ଫଟୋ ଇଫେକ୍ଟରେ ଆଣିପାରିବେ। ଦେଖନ୍ତୁ ଏ ଆପ୍ଲିକେସନ୍ ନାଁ ଭଲ ଭାବରେ ମନେ ରଖନ୍ତୁ, ଆଇ କଲର୍ ଚେଞ୍ଜ କ୍ୟାମେରା। ଆଇ କଲର୍ ଚେଞ୍ଜ କ୍ୟାମେରା, ଆପଣ ନାଇସ୍ ଆଇ ଖାଲି ମାରିଦିଅନ୍ତୁ। ଦେଖନ୍ତୁ ଇଏ ହେଉଛି ତା'ର ଆଇକନ୍, ଯେଉଁଟାକି ଲୋଗୋ ଆଇକନ୍, ଇଏ ପ୍ଲେ ଷ୍ଟୋର୍ରେ ଆପଣମାନଙ୍କୁ ମିଳିଯିବ, ପ୍ଲେ ଷ୍ଟୋର୍ରେ ଆପଣ ଯାଇକି ସର୍ଚ୍ଚ କରନ୍ତୁ ନାଇସ୍ ଆଇ ଲାଇଭ୍, ନାଇସ୍ ଆଇ ଲାଇଭ୍, ନହେଲେ ଆଇ କଲର୍ ଚେଞ୍ଜର କ୍ୟାମେରା ଆପଣ ସର୍ଚ୍ଚ କରିନିଅନ୍ତୁ, ଆଉ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରିବେ। ଆଉ ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି, ସରି ଫ୍ରେଣ୍ଡସ୍, ଇଏ ହେଉଛି ଲାଇଭ୍ ମୋଡ଼, ଆପଣ ଫଟୋ ଏଡିଟର୍ ତ ଗଲା, ଇଏ ହେଉଛି ଲାଇଭ୍ ମୋଡ଼, ଡାଇରେକ୍ଟ ଆପଣ ଇଏ ଫଟୋ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ ଡାଇରେକ୍ଟ ଆପଣଙ୍କ ଫଟୋ ନେଇପାରିବେ ନୀଳ ଆଖିରେ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ କ୍ୟାମେରା ଆସିଯାଇଛି, କ୍ୟାମେରା ଆସିଗଲା ପରେ କେମିତି ନୀଳ ଆଖି ଦେଖାଯାଉଛି। ମୁଁ ଯଦି ଏଠି ଚୁଜ୍ କରିବି ଲାଲ ଆଖି, ତାହେଲେ ଲାଲ ଆଖି ବି ମୋର ଅଟୋମେଟିକ୍ ଦେଖାଯିବ। ଆପଣ ଏଇଠି ବି ଡାଇରେକ୍ଟ ଆପଣ ଫଟୋ ନେଇପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଫଟୋ ନେଇକି ଦେଖାଉଛି, ଦେଖନ୍ତୁ ମୋର ବର୍ତ୍ତମାନ ଅଲରେଡ଼ି ମୁଁ ଫଟୋ ନେଇଗଲି, ଏଇ ଫଟୋ ବର୍ତ୍ତମାନ ଏଇ କ୍ଲିକ୍ ହୋଇଗଲା, ବର୍ତ୍ତମାନ ଦେଖନ୍ତୁ ଫଟୋ ଆସିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ବି ଫଟୋ ନେଇପାରିବେ, ଭିଡ଼ିଓ ରେକର୍ଡ଼ ବି କରିପାରିବେ। ଦେଖନ୍ତୁ ମଝିରେ ବଟନ୍ ଦେଇଛି ଭିଡ଼ିଓ ରେକର୍ଡ଼, ଆପଣ ଭିଡ଼ିଓ ରେକର୍ଡ଼ ବି କରିପାରନ୍ତି। ଯଦି ଚାହିଁବେ ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ, ଯଦି ଚାହିଁବେ ଆପଣ ଫଟୋ ବି ଆପଣ ନେଇପାରିବେ। ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, କେବଳ ଏଠି ବି ଆପଣ ଡାଇରେକ୍ଟ କଲର୍ ବି ଚେଞ୍ଜ କରିପାରିବେ ବାଁକରେ। ମୁଁ ବର୍ତ୍ତମାନ ନୀଳ କଲର୍ ଦେଇଛି, ଆପଣ ରେଡ଼୍ କଲର୍ କରିନିଅନ୍ତୁ, ରେଡ଼୍ କଲର୍ ମୁଁ କରିକି ଆପଣ ଭିଡ଼ିଓ ବି ରେକର୍ଡ଼ିଂ କରିପାରିବେ ସବୁକିଛି। ଦେଖନ୍ତୁ ମୁଁ ଏଇ ରେଡ଼୍ କଲର୍ ଦେଇଥିଲି, ରେଡ଼୍ କଲର୍ ଦେଇଥିଲା ପରେ ବର୍ତ୍ତମାନ ଦେଖନ୍ତୁ ମୋ ଆଖିରେ ରେଡ଼୍ କଲର୍ ଆସିଗଲା। ମୁଁ ଯୁଆଡ଼େ ବି ଇଏ କରିବି କ୍ୟାମେରାର କିଛି ପ୍ରୋବ୍ଲେମ୍ ହେବନି, ଆଉ ଆପଣଙ୍କ ଆଖି ରେଡ଼୍ କଲର୍ ଆସିବ, ଆଉ ଆପଣ ଡାଇରେକ୍ଟ ଫଟୋ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଫଟୋ କ୍ଲିକ୍ରେ ହେଲେ ମନେ ରଖନ୍ତୁ ଆପଣଙ୍କର ଏଇ ପୁରା ସେଣ୍ଟର୍ରେ ରହିବା ଦରକାର, ସେଣ୍ଟର୍ ରହିଲେ ଆପଣଙ୍କ ଆଖି ଠିକ୍ ଯେଉଁ ପୁଅ ଡୋଳା ଯେଉଁ କଳା ଡୋଳାରେ ଆପଣଙ୍କ ଲାଲ ଆଖି ରହିଯିବ। ଦେଖନ୍ତୁ ଲାଲ ଆଖି ପୁରା ରହିବ, ଅଟୋମେଟିକ୍ ଆପଣ କ୍ୟାମେରା ଯୁଆଡ଼େ ବି ଯିବ ଆପଣଙ୍କ ଆଖି ସହିତ ତାଳ ମିଳେଇକି ସେ ଲାଲ ଆଖି ଆପଣଙ୍କର ସେଇ ସାଇଜ୍ରେ ପୁରା ଅଟୋମେଟିକ୍ ସେଟ୍ ହୋଇଯିବ, ଆପଣଙ୍କୁ ଆଉ କିଛି କରିବାର ନାହିଁ। ବାସ୍ ଆପଣ ଏଇଠି ଆଖି ବାସ୍ ଆପଣ ତ ଦେଖିଲେ, ଦୁଇଟା ଗୋଟେ ଆପ୍ଲିକେସନ୍ରେ ଦୁଇଟା ଅପସନ୍ସ ଆପଣ ଚେଞ୍ଜ କରିପାରିବେ, ଯେଉଁଟାକି ଡାଇରେକ୍ଟ ଆପଣ କ୍ୟାମେରାରେ ଆପଣଙ୍କର ଆଖିକୁ ଆପଣ ଡାଇରେକ୍ଟ ଫଟୋ ଉଠାଇ ପାରିବେ କ୍ୟାମେରା, ନହେଲେ ଫଟୋ ବି ଏଡିଟ୍ କରିପାରିବେ। ମୁଁ ଦୁଇଟାଙ୍କ ଅପସନ୍ ଆପଣମାନଙ୍କୁ ଦେଖାଇଦେଲି, ଏହି ପ୍ରୋସିଜର୍କୁ ଫଲୋ କରନ୍ତୁ, ଆଉ ଫଲୋ କରିକି ଆପଣଙ୍କ ଆଖିକୁ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ୍ ଆଖି ଦିଅନ୍ତୁ, ଆପଣଙ୍କ ଆଖିକି ବହୁତ ବଢ଼ିଆ ଶାନ୍ତ ସରଳ ଆଖି ବନାନ୍ତୁ। ଇଏ ଆଖି ହେଉଛି ଆମର ପାୱାର ଅଫ୍ ଲାଇଫ୍, ପାୱାର ଅଫ୍ ଲାଇଫ୍ ହେଉଛି ଆପଣଙ୍କ ସାରା ଜୀବନରେ ଆପଣଙ୍କ ଆଖିକୁ ବହୁତ ବଢ଼ିଆ ପ୍ରୋତ୍ସାହନ ଦେଇପାରିବ। ଆଉ ଆପଣ ଏ ଫଟୋକୁ କେଉଁଠିକି ବି ସେୟାର କରିପାରିବେ, ଆପଣ ସାଙ୍ଗମାନଙ୍କ ପାଖକୁ କାହା କତିକି ବି ସେୟାର କରିପାରିବେ, ଆପଣ କ୍ଲୋଜ୍ ପର୍ସନ୍ ସବୁଆଡ଼େ ସେୟାର କରିପାରିବେ, ଆଉ ଡାଇରେକ୍ଟ ଭିଡ଼ିଓ ସୁଟିଂ ବି କରିପାରିବେ। ଏଇ ମଝିରେ ହାତ ଲଗାଇଲେ ଭିଡ଼ିଓ ସୁଟିଂ କରିପାରିବେ, ସେପଟକୁ ଗଲେ ଆପଣ ଫଟୋ ଖିଚିପାରିବେ, ଆଉ ଯେଉଁ ନେକ୍ସଟ ଯେଉଁ ପ୍ରିଭିୟସ୍ ଅପସନ୍କୁ ଗଲେ ଫଟୋ ଏଡିଟ୍ ଆପଣଙ୍କ ଆଖି ଆପଣ ଏଡିଟ୍ କରିପାରିବେ। ବାସ୍ ଏଇ ହେଇଥିଲା ଫ୍ରେଣ୍ଡସ୍, ଆପଣ ଏଠି ବଡ଼ କରିପାରିବେ, ଛୋଟ କରିପାରିବେ, ଆଖିକି ଅଧିକା ଲାଲ ବି ଦେଇପାରିବେ, ଘୋଷ୍ଟ ଟାଇପ୍ର ବି କରିପାରିବେ। ଦେଖନ୍ତୁ ମୁଁ ଏ ଆପଣମାନଙ୍କୁ କରିକି ଦେଖାଉଛି, ଆପଣଙ୍କୁ ଘୋଷ୍ଟ ଟାଇପ୍ର ପୁରା କଳା କରିଦେବେ, ଆଉ ଖଇରିଆ ବି କରିପାରିବେ, ଆକୁ ଯେତେ ଆପଣ ବଢ଼େଇବେ ସେତେ ଆପଣଙ୍କର ଇଏ ହେବ। ୟା ଦେଖନ୍ତୁ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି ନାଇସ୍ ଆଇ, ନାଇସ୍ ଆଇ ଆପଣ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରନ୍ତୁ, ଆଉ ସର୍ଚ୍ଚ କଲାପରେ ଆପଣମାନଙ୍କ ସାମ୍ନାରେ ପେସ୍ ହେଇଯିବ ନାଇସ୍ ଆଇ, ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ରେ ଆପଣ ଯାହା ଚାହିଁ ଆପଣ ମନ ଇଚ୍ଛା ଆପଣ ଚୁଜ୍ କରିନେବେ, ଯେକୌଣସି ଫଟୋ ଚୁଜ୍ କରିନେବେ, ନହେଲେ ଆପଣ ଡାଇରେକ୍ଟ କ୍ୟାମେରାରେ ଉଠାଇ ନେବେ, ନହେଲେ ଭିଡ଼ିଓ ରେକର୍ଡ଼ିଂ ବି କରିନେବେ। ସବୁ କରିସାରିଲା ପରେ ଆପଣ ଯେକୌଣସି ଜାଗାରେ ଆପଣ ଆଟ୍ରାକ୍ଟିଭ୍ ହୋଇପାରିବେ। ଏ ଆପ୍ଲିକେସନ୍କୁ ଯିଏ ଦେଖିବ 100% ମୁଁ ଆପଣମାନଙ୍କୁ କହୁଛି, ଏ ଆପ୍ଲିକେସନ୍କୁ ଯିଏ ଦେଖିବ ସିଏ ତାଜୁବ ହେବ, ଆଉ ଦେଖିକି ଆପଣମାନଙ୍କୁ କହିବ ଏ ଆପ୍ଲିକେସନ୍ ମୋତେ ଦିଅନ୍ତୁ, ମୋର ବି ଆଖି ଲାଲ କଳା ଧଳା ଆଉ ସବୁକିଛି କରିବାର ଅଛି, ଆଉ ଭିଡ଼ିଓ ସୁଟିଂ ବି କରିବାର ଅଛି। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡ ସେତିକି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ, ଏଇ ଟାଇପ୍ର ହେଲ୍ପଫୁଲ୍ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଫ୍ୟୁଚର୍ରେ ବନେଇବ, ଆଉ ଆପଣ ସିଧା ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କିଛି ନଭାବି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡାଣପଟେ ରହିଛି ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ, ଆଉ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତାକୁ ଆପଣ ପ୍ରେସ୍ କରନ୍ତୁ, ଯେଉଁଟାକି ମନ୍ଦିରରେ ବାଜେ ଘଣ୍ଟି, ଟଙ୍ଗ ଟଙ୍ଗ ହେଇକି ବାଜେ ଘଣ୍ଟି, ସେଇ ଚିହ୍ନ ଆପଣଙ୍କର ଆସିବ, ଆପଣ ତାକୁ ହାତ ଲଗାଇ
ପ୍ରେସ୍ କରି ଆପଣ ତାକୁ ଅନ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଏଇଭଳିଆ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ, ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ସର୍ବପ୍ରଥମେ ଆପଣ ସେ ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ, ସର୍ବପ୍ରଥମେ ଆପଣ ସେ ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।